Hasai, Vikoi, Hasau, Vikau. Sir, sir, आपने लोगों को मार दिले। ପିଇକି ମରିଗଲେ। ତାହେଲେ ଏଠି ଏତେ ରାତିରେ ଆପଣ କଣ କରୁଥିଲେ? ଜଗିଥିଲି। ଏଇମାନଙ୍କୁ ଜଗିଥିଲି। 5 ଜଣ ଥିଲେ, ଆଜି 4 ଜଣ ମିଳିଲେ। ସେଦିନ 5 ଜଣ ଯାକ ବୁଲେଇକି ମାରି ଦେଇଥିଲେ। ତାହେଲେ ଆପଣ ମଦ ପିଇବାକୁ ଦେଲି, ମଦ ପିଇ ମରିଗଲେ। ମଦରେ ଆପଣ କଣ ଶିଖିଲେ ସାର୍? ହାଇଡ୍ରୋକ୍ଲୋରିକ୍ ଏସିଡ୍। ପିଲାମାନେ କହିବା ଦେଖି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମ ବଡିର କୋଉ ଜାଗାରେ ଥାଏ? ମୁଁ କହିବି ସାର୍, ଷ୍ଟୋମାକରେ। ଏହା ଆମର ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ। ଖାଲି ପେଟରେ ବେଶୀ ସମୟ ରହିଲେ ଖାଦ୍ୟ ଥଳିର ଭିତର ଅଂଶକୁ କ୍ଷତି ପହଞ୍ଚାଏ। ଗ୍ୟାଷ୍ଟ୍ରିକ୍ ଅଲ୍ସର ପରି ରୋଗ ହେଇଥାଏ। ଆଉ ସେଇ ଏସିଡ୍ କୁ ଅଧିକ ପରିମାଣରେ ପିଇଦେଲେ ମୁଁ କହିବି ସାର୍, ତା ବଡିର ସବୁ ପାର୍ଟ ଡ୍ୟାମେଜ ହେଇଯିବ। ସେ ଘର ମରିଯିବ ସାର୍। ଏହି ଏସିଡ୍ କୁ 1814 ମସିହାରେ ଫ୍ରାନ୍ସର ରସାୟନବିତ୍ ଜୋସେଫ୍ ଲୁଇଗୋ ଲୁସା ଗଠନ କରିଥିଲେ। ମନେ ରହିଲା ପିଲାମାନେ? ସାର୍ ଆପଣ ଏମିତି କାହିଁ କହୁଥିଲେ? ଇନ୍ସପେକ୍ଟର କହୁଥିଲେ 2 ଦିନ ହେଲା ଆପଣଙ୍କର ପୋଲିସକୁ ମାରି ଦେଇଛନ୍ତି। ତଦନ୍ତ ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ନିରବ ରହିଲେ ଆଇନ ହୟତ କେତେବେଳେ ଯେ ଆପଣଙ୍କୁ ଧରି ପକେଇବ ସେ କଥା କେହି ବି କହିପାରିବେନି। ପିଲାମାନେ କହିଲେ ଦେଖି, ବିଷଧର ସାପ ଠାରୁ ଭୟଙ୍କର କିଏ? ସାପକୁ ମନ୍ତ୍ର ନହେଲେ ଔଷଧ ଦ୍ୱାରା ବଶ କରି ହୁଏ, କିନ୍ତୁ ଖଳରୋଗକୁ ବସ କରି ହୁଏନି ସାର୍। ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତର ଖଳ ମନ୍ତ୍ର ସୌଧେ ବସ ସର୍ପ ଖଳ କେନ ନିର୍ପାୟତେ।